ନାଇଁ ଆଜ୍ଞା, କିଛି ବିଶ୍ୱାସ ଭରସା ନାହିଁ। କାହିଁକି ନା ଝିଅ ଡେଡ଼୍ ବଡି ମିଳିବା ପୂର୍ବରୁ ଆମେ ହାପି ନାୟକ କଥା କହିଲୁଣି। ଯୋଉ ସନାତନ ନାୟକ, ଡୁଗୁ ନାୟକ, ଏମାନଙ୍କ ନାଁ ପ୍ରଥମେ ଆମେ ଲେଖିକି ଦେଇଛୁ, ଲିଖିତ ଆକାରରେ ଗୋଟେ ଲେଖିକି ଦେଇଛୁ। ସେଇ ପେପରଟା କ'ଣ କଲେ କ'ଣ ନାହିଁ ତାର ଆଉ କିଛି ଖୋଜ ଖବର ନାହିଁ। ପ୍ରଥମେ ଆମେ ସନ୍ଧ୍ୟା ତାଙ୍କ ନାଁ ଯେହେତୁ ଦେଲୁ, ସେ ତାଙ୍କୁ ଆଣିକି ପ୍ରଥମେ ପଚରା ଉଚରା କରିବା କଥା, ତାଙ୍କଠୁ କଥାବାର୍ତ୍ତା କରିବା କଥା। ତାହା ତ କଲେନି, ଝିଅ ଡେଡ଼୍ ବଡି ବାହାରିଲା ପରେ ବି ସେ ବିଷୟରେ କିଛି ତଦନ୍ତ କଲେନି, ଓଲଟା ଆମ ଉପରେ ଆଟାକ୍ କରିଦେଲେ, ଆଉ ମାନେ ଆମ ଉପରେ ଓଲଟା ତଦନ୍ତ କଲେ। ତାପରେ ବାରମ୍ବାର ଆମେ କହିଲୁ ତାଙ୍କୁ ନିଅନ୍ତୁ ଯେଉଁ ଫରେନ୍ସିକ୍ ରିପୋର୍ଟ ଲାଇ ଡିଟେକ୍ସନ ପାଇଁ ଆମକୁ ନେଇକି ଗଲେ, ଆମକୁ ତ ନେଲେ ହଁ ଠିକ୍ ଅଛି, ହଁ ଆମ ଉପରେ ସନ୍ଦେହ ଆସିଲା, ଆମକୁ ନେଲେ 2 ମାସ ପରେ ନେଇଛନ୍ତି ଆମକୁ ନେଇକି ଗଲେ। ତାପରେ ଆମେ ଯାହା ଯାହା ନାଁ କହୁଛୁ ତାଙ୍କୁ କ'ଣ ପାଇଁ ନେଇନାହାନ୍ତି? ସେ ବାବୁଲ ନାୟକ, ହାପି ନାୟକ, ଡୁଗୁ ନାୟକ, କାହ୍ନୁ ବେହେରା, ଏମାନଙ୍କୁ କ'ଣ ପାଇଁ ଆଜି ଟେଷ୍ଟ କରିବା ପାଇଁ ନେଇନାହାନ୍ତି? ବାରମ୍ବାର ଆମେ ସେ ଖୋଲା ଖୋଲି ଆମକୁ କହିଛନ୍ତି କି ଆମେ ପିଲାକୁ ଯେମିତି ମିଳିମିଶି ନଥିଲୁ ଏଇଟାକୁ ସେମିତି ମାରିଦେବୁ। ସେ ବାରମ୍ବାର କହିଛନ୍ତି, ଆମେ ତାଙ୍କ ନାଁ ବି ବାରମ୍ବାର କହୁଛୁ ଆମକୁ ନେଇକି ଗଲେ ଟେଷ୍ଟ କରିବା ପାଇଁ, କି ଯେଉଁ ସରୋଜ ସେଠି କହୁଛନ୍ତି ତାଙ୍କୁ ନେଇକି ଗଲେ ଟେଷ୍ଟ କରିବା ପାଇଁ, ଏ ଲୋକମାନଙ୍କୁ କ'ଣ ପାଇଁ ଟେଷ୍ଟ କରିବା ପାଇଁ ନେଇଗଲେନି? ତା ମାନେ କ'ଣ? ତାମାନେ ତ ସମ୍ପୂର୍ଣ୍ଣ ଭାବେ ଭିତରେ କିଛି ଅଛି। ବାବୁଲ ନାୟକ ଯେହେତୁ ସିଧା ସଳଖ ଭାବେ ଅରୁଣ ସାହୁଙ୍କ ସାଥିରେ ଲିଙ୍କ ଅଛି, ଅରୁଣ ସାହୁଙ୍କୁ ଏବେ ଫୋନ୍ କରି କରିକି ଏବେ ସେ ଫୋନ୍ ଉଠାଉନାହାନ୍ତି। ସମ୍ପୂର୍ଣ୍ଣ ଭାବେ ସେ ଅରୁଣ ସାହୁ ତାଙ୍କ ଅଧୀନରେ ମାନେ ସବୁ କାମ କରୁଛନ୍ତି, ଆଉ ଅରୁଣ ସାହୁଙ୍କ ଉପରେ କ'ଣ କାମ କରେ କି? ଇଏ ଅରୁଣ ସାହୁ କ'ଣ ତାଙ୍କୁ ଟେଷ୍ଟ କରିଦେବେ? ଆମେ ଚାହୁଁଛୁ ସେ ଅରୁଣ ସାହୁଙ୍କ ଉପରେ ବି ଟେଷ୍ଟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁ ISC ମ୍ୟାଡ଼ାମ୍ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ସବୁ କଥା ଜାଣିଛନ୍ତି। ସିଏ ଏବେ ବି ଗୋଟେ 10-15 ଲକ୍ଷ ଟଙ୍କାର ଗୋଟେ ଜାଗାଟେ କିଣିଛନ୍ତି, ତାଙ୍କ ଉପରେ କ'ଣ ପାଇଁ ଆଜି ଆମ କାର୍ଯ୍ୟାନୁଷ୍ଠାନ ଦିଆଯାଉନି? କ'ଣ ତାଙ୍କୁ ସସ୍ପେଣ୍ଡ କରିଦେଲେ ହେଇଗଲା କଥାଟା? ସେଠୁ ତ ସବୁଯାକ କଥା ବାହାରେ, ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ତାକୁ ଯଦି ଆଣିକି ତଦନ୍ତର ପରିସରଭୁକ୍ତ କରିବେ, ସେ ସବୁଯାକ କଥା କହିବେ। ସେ ISC SP ଯେଉଁ ASP ସାର୍ ମ୍ୟାଡ଼ାମ୍ ଏମାନଙ୍କ ପାଖରେ ସବୁଯାକ କଥାବାର୍ତ୍ତା ଅଛି, ଏମାନଙ୍କୁ ତ ମୂଳରୁ ସେ ପଚାରୁନାହାନ୍ତି। ଏସ୍ପି ଯାଇକି ଏସ୍ପି ବି ସେଠି କହିକି ଆସିଛନ୍ତି କି ଆମେ ଦୋଷୀ ଆତ୍ମସମର୍ପଣ କରିଦେଲା। କେଉଁ ଦୋଷୀରେ ଆତ୍ମସମର୍ପଣ କରିଦେଇଥିଲା? ତା ମାନେ କ'ଣ? ତାଙ୍କୁ ତ ଆଗ ଟେଷ୍ଟ କରିବା କଥା ନା, ସେ ଏସ୍ପିଙ୍କୁ ଆଗ ଟେଷ୍ଟ କରିବା କଥା, ସେଇଟା କ'ଣ ପାଇଁ ହେଉନି? ଆଉ କୁଆଡ଼ୁ କାହାକୁ ଗୋଟେ ଧରିକି ଆଣିଲେ ରେ, ଏରାଗେରାକୁ ଆଣିଲେ ରେ, ଏବେ ଆଣିଛନ୍ତି ରେ, ପୁଣି ତଦନ୍ତ ସେ ତାକୁ ପ୍ରୁଫ୍ କରିପାରିବେନି, ପୁଣି ଛାଡ଼ିଦେବେ। ଯେଉଁ କହିଲା ଲେଖେ 4 ବର୍ଷ, ସେ ଯେଉଁ କହିଲା କି ନା ବାଳକ କହିକି 4 ବର୍ଷ ରଖି ତାକୁ ଛାଡ଼ିଦେବେ, ଏମିତି ଗୋଟେ ତାମସା ଫାଷ୍ଟ ଚଲେଇବେ, ଏଗୁଡ଼ାକ ଆଜ୍ଞା ଚଳିବନି। ଆମେ ଚାହୁଁଛୁ ପ୍ରକୃତ ଆସାମୀ ଯେ ଧରିକି ସେ ଧରା ହେଲା ମାନେ ତାକୁ ଫାଶୀ ଦିଆଯାଉ।